ଫ୍ରେଣ୍ଡସ୍ ନମସ୍କାର, ବ୍ୟାକ୍ ଟୁ ବ୍ୟାକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର ବିଭିନ୍ନ ଗଭର୍ଣ୍ଣମେଣ୍ଟ କଲେଜ, ପ୍ରାଇଭେଟ୍ କଲେଜ ଏବଂ ପ୍ରାଇଭେଟ୍ ସ୍କୁଲ ତରଫରୁ ଆସିଥିବା ଆପଣ ଟିଚର୍ ରିକ୍ରୁଟମେଣ୍ଟ ନ୍ୟୁଜ୍ ଉପରେ। ତ ଫ୍ରେଣ୍ଡସ୍, ତାପରେ ଆପଣ ଚ୍ୟାନେଲ୍କୁ ପ୍ରଥମଥର ପାଇଁ ଆସିଥାନ୍ତି କିମ୍ବା ଭିଡ଼ିଓକୁ ପ୍ରଥମଥର ପାଇଁ ଦେଖୁଥାନ୍ତି, ଲାଇକ୍, ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେ ନୋଟିସ୍ ଗୁଡ଼ାକ ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଦେଖନ୍ତୁ ପ୍ରଥମେ ଦେଖନ୍ତୁ ଆପଣଙ୍କର ଆସିଛି ବାବା ଭୈରବାନନ୍ଦ ଅଟୋନମସ୍ ମହାବିଦ୍ୟାଳୟ ଚଣ୍ଡିଖୋଲ ଯାଜପୁର। ତ ଫ୍ରେଣ୍ଡସ୍, ଇଏ ଆପଣଙ୍କର ଚଣ୍ଡିଖୋଲ ଯାଜପୁର ଏଇ କଲେଜଟି ଆପଣ ରହିଛି। ତ ଫ୍ରେଣ୍ଡସ୍, ଏଠି ଯେଉଁ ଆପଣଙ୍କର ଲେକ୍ଚର ରିକ୍ୱାରମେଣ୍ଟ ରହିଛି ଫ୍ରେଣ୍ଡସ୍, ଏହା ପାଇଁ ଆପଣ କୌଣସି ଏକ୍ଜାମ୍ ହେବନି, ଆପଣ ଇଣ୍ଟରଭ୍ୟୁ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ତ ଦେଖନ୍ତୁ ଆପଣ ଏଠି ଇଣ୍ଟରଭ୍ୟୁ ଡେଟ୍ ଦେଖନ୍ତୁ ଆପଣ କେବେ ରହିଛି। ଦେଖନ୍ତୁ ଦେଖନ୍ତୁ ଏଠି ଲେଖା ହେଇଛି ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ୱିଥ୍ ରିଜଲ୍ଟ କ୍ୱାଲିଫିକେସନ୍ ମେ ଆଟେଣ୍ଡ ଏ ୱାକ୍ ଇନ୍ ଇଣ୍ଟରଭ୍ୟୁ ଫର୍ ଦ ଫଲୋଇଂ ପୋଷ୍ଟ। ଦେଖନ୍ତୁ ଆପଣଙ୍କ ଇଣ୍ଟରଭ୍ୟୁ 28/2021 ଆପଣଙ୍କର ଇଣ୍ଟରଭ୍ୟୁ ହେବାକୁ ଯାଉଛି। ଦେଖନ୍ତୁ 10 AM ଗୋଟେ PM ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତା ଦେଖନ୍ତୁ ଆପଣଙ୍କୁ ଗୋଟେ କ'ଣ ଆପଣଙ୍କୁ ଅରିଜିନାଲ ସାର୍ଟିଫିକେଟ୍ ଧରି ଯିବାକୁ ପଡ଼ିବ, ଆଉ ଆପଣଙ୍କୁ ଗୋଟେ 200 ଟଙ୍କାର ପେମେଣ୍ଟ ଆପଣଙ୍କୁ ସେ ଦେବାକୁ ପଡ଼ିବ। ତ ଦେଖନ୍ତୁ ଏଠି ଆପଣ ଯେଉଁ ଲେକ୍ଚର ରହିଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଲେକ୍ଚର ଆଉ ଆପଣଙ୍କର ଗେଷ୍ଟ ଫାକଲ୍ଟି ଆପଣଙ୍କର ରହିଛି। ତ ଦେଖନ୍ତୁ ଏଠି ଆପଣ ରହିଛି ଏଜୁକେସନ୍ରେ ରହିଛି ଭାକାନ୍ସି, ଆପଣଙ୍କର ଫିଜିକ୍ସରେ ରହିଛି, ଆଉ ଟୁରିଜିମ୍ ଆଣ୍ଡ ହସ୍ପିଟାଲିଟି ମ୍ୟାନେଜମେଣ୍ଟରେ ରହିଛି, ଆଉ ରିଟେଲ୍ ମ୍ୟାନେଜମେଣ୍ଟରେ ରହିଛି। ତ ଆପଣ ଏଇସବୁ ଡିପାର୍ଟମେଣ୍ଟ ଆପଣ ଭାକାନ୍ସି ରହିଛି। ତାପରେ ଦେଖନ୍ତୁ ମିନିମମ୍ କ୍ୱାଲିଫିକେସନ୍ କ'ଣ, ଆପଣ 54% PG ଲେବଲ୍ ଇନ୍ କନ୍ସର୍ନ ସବଜେକ୍ଟ। ତାପରେ ଦେଖନ୍ତୁ ଆପଣ ସେ ଲାବୋରେଟୋରୀ ଆସିଷ୍ଟାଣ୍ଟ ଦେଖନ୍ତୁ କେଉଁଠି ରହିଛି, ଦେଖନ୍ତୁ ଆପଣ ଜୁଲୋଜି ରହିଛି, କେମିଷ୍ଟ୍ରି ଆପଣଙ୍କର ଲାବୋରେଟୋରୀ ଆସିଷ୍ଟାଣ୍ଟ ରହିଛି। ତାପରେ ଦେଖନ୍ତୁ ଆପଣ ମିନିମମ୍ କ୍ୱାଲିଫିକେସନ୍ କ'ଣ, BSCରେ ଆପଣ ସେ କନ୍ସର୍ନ ଆପଣଙ୍କର ଯେଉଁ ଆପଣ ଜୁଲୋଜି ଧର ଆପଣ BSCରେ ଜୁଲୋଜି ଅନର୍ସ ରଖିଥିବେ। ତାପରେ ସେହିପରି ଦେଖନ୍ତୁ ଆପଣଙ୍କର ସ୍ୱିପର୍ ଦେଖନ୍ତୁ ରହିଛି, ଆପଣ ସ୍ୱିପର୍ ପାଇଁ ଦେଖନ୍ତୁ କ'ଣ କ୍ୱାଲିଫିକେସନ୍ ରହିଛି, ଦେଖନ୍ତୁ ଆପଣ 10th pass ଆପଣଙ୍କର ମାଗିଛି। ତ ଥିଲା ଏ ଫ୍ରେଣ୍ଡସ୍ ଆପଣ ଥିଲା BB ଅଟୋ ମହାବିଦ୍ୟାଳୟ ଚଣ୍ଡିଖୋଲ ତରଫରୁ ଇଏ ଆପଣଙ୍କ ରିକ୍ୱାରମେଣ୍ଟ ଥିଲା। ତାପରେ ଦେଖନ୍ତୁ ଆସିଲା ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ନୟାଗଡ଼ ତରଫରୁ ଆପଣ ରିକ୍ୱାରମେଣ୍ଟ କ'ଣ ରହିଛି ଦେଖନ୍ତୁ। ଏଠି ମଧ୍ୟ ଆପଣ ଦେଖନ୍ତୁ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ପାଇବା ପାଇଁ କୌଣସି ଆପଣ ଏକ୍ଜାମ୍ ହେବନି। ତ ଏଠି ଦେଖନ୍ତୁ ଆପଣ ଇଣ୍ଟରଭ୍ୟୁ ଦେଖନ୍ତୁ କେବେ ରହିଛି, ଦେଖନ୍ତୁ ଲେଖା ହେଇ ଦେଖନ୍ତୁ ଆପଣ ଇଣ୍ଟରଭ୍ୟୁ ରହିଲା ଏ ୱାକ୍ ଇନ୍ ଇଣ୍ଟରଭ୍ୟୁ ୱିଲ୍ କଣ୍ଡକ୍ଟେଡ୍ ଆଟ୍ 9 AM ଅନ୍ 23/2021 ଆପଣଙ୍କର ଇଣ୍ଟରଭ୍ୟୁଟି ହେବ, ମାନେ ନେକ୍ସଟ ଯେଉଁ ମଙ୍ଗଳବାର ଆସୁଛି ଆପଣ ସେଇଦିନ ଆପଣ ଇଣ୍ଟରଭ୍ୟୁ ହେବ। କେଉଁଠି ଆପଣଙ୍କର ସେଇ ଆପଣଙ୍କ କେନ୍ଦ୍ରୀୟ ବିଦ୍ୟାଳୟ, ତ କେନ୍ଦ୍ରୀୟ ବିଦ୍ୟାଳୟରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଏଠି ଦେଖନ୍ତୁ ଆପଣ ଭ୍ୟାକେନ୍ସି ଦେଖନ୍ତୁ କ'ଣ ରହିଛି, ଦେଖନ୍ତୁ ଆପଣ PGT ହିନ୍ଦୀରେ ଭ୍ୟାକେନ୍ସି ରହିଛି, TGT ଇଂଲିଶରେ ଭ୍ୟାକେନ୍ସି ରହିଛି, ଆଉ ସୋସିଆଲ ସାଇନ୍ସ ମଧ୍ୟ ଆପଣଙ୍କର ମାନେ TGT ସୋସିଆଲ ସାଇନ୍ସ ଆପଣ ଭ୍ୟାକେନ୍ସି ରହିଛି। ତା ସହିତ ଆପଣ ନନ୍ ଟିଚିଂ ପୋଷ୍ଟର ଡାଟା ଏଣ୍ଟ୍ରି ଅପରେଟର୍ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହିଛି। ତ ସେ ଲେଖିଛି ଦେଖନ୍ତୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଆଣ୍ଡ ଏଲିଜିବୁଲ କ୍ୟାଣ୍ଡିଡେଟ୍ ମେନ୍ ରେଜିଷ୍ଟର ଦେମସେଲ୍ ବାଇ 9 AM ଅନ୍ ଦ ଥ୍ୟାଟ୍ ଡେ। ସେ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏହାକୁ ଆପ୍ଲାଏ କରିବା ପାଇଁ, ତ ଆପଣ ସେ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଆଉ ଯଦି ଆପଣ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣ ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରି ଡିଟେଲ୍ ଜାଣିପାରିବେ। ଦେଖନ୍ତୁ ଆପଣ ଅଫିସିଆଲ ୱେବସାଇଟ୍ ରହିଲା, ଏଇଟା ଆପଣ ଡିଟେଲ୍ ଜାଣିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର KVS ନୟାଗଡ଼ ତରଫରୁ ଆପଣଙ୍କର PGT ଆଉ TGT ଟିଚର୍ ରିକ୍ୱାରମେଣ୍ଟ। ତାପରେ ଦେଖନ୍ତୁ ନେକ୍ସଟ ଆପଣ କ'ଣ ରହିଛି, ତାପରେ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣ ରହିଲା ଆସେଲ୍ସ ପବ୍ଲିକ୍ ସ୍କୁଲ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆପଣ CBS ସ୍କୁଲଟି ଆପଣ ରହିଛି କଟକରେ ଆପଣ ରହିଛି। ଦେଖନ୍ତୁ ଇଏ ଡିଟେଲ୍ସ ଆଡ୍ରେସ୍ ରହିଛି, ଦେଖନ୍ତୁ ଫ୍ରେଣ୍ଡସ୍ ଏଇଟା ଆପଣଙ୍କର ଏ କଲେଜ ଆପଣ ଏ ସ୍କୁଲଟି ଆପଣଙ୍କର କଟକରେ ରହିଛି। ଦେଖନ୍ତୁ ଏଠି ଆପଣ କ'ଣ ରିକ୍ୱାରମେଣ୍ଟ ରହିଛି, ଦେଖନ୍ତୁ ତ ଦେଖନ୍ତୁ ଏଠି ଆପଣ ରିକ୍ୱାରମେଣ୍ଟ କ'ଣ ରହିଛି, ଦେଖନ୍ତୁ ଆପଣଙ୍କର TGT ସାଇନ୍ସରେ ରହିଛି, ମ୍ୟାଥମେଟିକ୍ସରେ ରହିଛି, ଇଂଲିଶ, ସୋସିଆଲ ସାଇନ୍ସ, ହିନ୍ଦୀ ଆଉ ଓଡ଼ିଆରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ତ ପାଇଁ ଦେଖନ୍ତୁ ୟା ପାଇଁ ଦେଖନ୍ତୁ ମିନିମମ୍ କ୍ୱାଲିଫିକେସନ୍ ମଧ୍ୟ ଲେଖା ହେଇଛି ଆପଣଙ୍କୁ ଦେଖନ୍ତୁ ଏଠି ଅନର୍ସ ଇନ୍ ରିଲେଭେଣ୍ଟ ସବଜେକ୍ଟ ଏଲଙ୍ଗ ୱିଥ୍ DLED BED ପୋଷ୍ଟ ଆଣ୍ଡ ଗ୍ରାଜୁଏସନ୍ ପେପର୍। ଦେଖନ୍ତୁ ପୋଷ୍ଟ ଆପଣ ଯଦି ସେ କହୁଛି ଆପଣଙ୍କର +3 ଆପଣ କରିଥିବେ ସେ ସବଜେକ୍ଟରେ, ଆପଣ ଅନର୍ସ ହେଇଥିବ, ଆପଣ DLED କରିଥିଲେ ଚଳିବ, ଆପଣ BED କରିଥିଲେ ମଧ୍ୟ ଆପଣଙ୍କର ରିକ୍ୱାରମେଣ୍ଟ, ଆପଣ PG କରିଥିଲେ ଆପଣଙ୍କ ମଧ୍ୟ ପ୍ରିଫରେନ୍ସ ରହିବ। ତାହେଲେ ଦେଖନ୍ତୁ ଆପଣ ଲେଖା ହେଇଛି ଆପଣଙ୍କର ଯଦି ଆପଣ ଗୁଡ୍ ଆପଣଙ୍କର ରିଟେନ୍ ଆଉ ସ୍ପୋକନ୍ ଇଂଲିଶ ଆପଣ ନଲେଜ୍ ଦରକାର, ଆପଣଙ୍କର ଗୁଡ୍ କମାଣ୍ଡ ଓଭର୍ ରିଟେନ୍ ଆଣ୍ଡ ସ୍ପୋକନ୍ ଇଂଲିଶ, ଆପଣ ଇଂଲିଶରେ ଭଲ ଲେଖିପାରୁଥିବେ ଆଉ ଇଂଲିଶରେ ଭଲ କହିପାରୁଥିବେ। ତାହେଲେ ଦେଖନ୍ତୁ ଆପଣଙ୍କର ସେ ମାଗିଛି ମିନିମମ୍ 3 ଇୟର୍ ଆପଣ ଯଦି ଟିଚିଂ ଏକ୍ସପିରିଏନ୍ସ ତାହେଲେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ତାପରେ ସାଲାରି କଥା ତ ଡିଟେଲ୍ ଲେଖା ହେଇନି, ତାପରେ ଦେଖନ୍ତୁ ଏହାକୁ ଆପଣ ଆବେଦନ କିପରି କରିବେ, ଦେଖନ୍ତୁ ଆପଣ ଯେଉଁ ଡିଟେଲ୍ସ ଆପଣ ରିଜ୍ୟୁମ୍ ରହିଲା ତ ଆପଣ ମେଲ୍ କରିବେ। ଏ ଯେଉଁ ମେଲ୍ ଲେଖା ହେଇ ଦେଖନ୍ତୁ ଏଠି ଆପଣଙ୍କର କେବେ 25/2021 ପୂର୍ବରୁ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। ଲେଖନ୍ତୁ ଦେଖନ୍ତୁ ରହିଲା ଆପଣ ଏଇ ଯେଉଁ ଆବେଦନ ହେଇଛି ଆଡ୍ରେସ୍ ଏଠି ଆପଣ ମେଲ୍ କରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ ରହିଲା, ଦେଖନ୍ତୁ ଆପଣ ଆସିଲା ସଂସ୍କାର ଇଣ୍ଟରନ୍ୟାସନାଲ ସ୍କୁଲ ବରଗଡ଼। ଦେଖନ୍ତୁ ଏଇ ଆପଣଙ୍କର ଏଇ କଲେଜଟି ବରଗଡ଼ ଆମର ପବ୍ଲିକ୍ ସ୍କୁଲଟି ଆପଣଙ୍କର ରହିଛି କେଉଁଠି, ବରଗଡ଼ରେ ରହିଛି। ଇଏ ଆପଣ CBC ସ୍କୁଲ ରହିଛି ଆପଣଙ୍କର ଟୋଲି, ଆପଣଙ୍କର ଏଠି ଦେଖନ୍ତୁ କ'ଣ ରହିଛି ବହୁତ ଦେଖନ୍ତୁ ଆପଣଙ୍କର ତ ଆପଣଙ୍କର ପ୍ରାଇମେରୀ ଆପଣ +2 ପର୍ଯ୍ୟନ୍ତ ଏଇ ସ୍କୁଲରେ ରହିଛି। ତ ଏଠି ଦେଖନ୍ତୁ ଆପଣ ହେଲେ ଭାଇସ୍ ଫାଷ୍ଟ ରହିଛି ଆପଣଙ୍କ ଭାଇସ୍ ପ୍ରିନ୍ସିପାଲ, ଦେଖନ୍ତୁ ଆପଣ ଭାଇସ୍ ପ୍ରିନ୍ସିପାଲ ବାହାରିଛି। ଦେଖନ୍ତୁ ଆପଣ ଦେଖନ୍ତୁ କ୍ୱାଲିଫିକେସନ୍ କ'ଣ ରହିଛି, ଏକ୍ସପିରିଏନ୍ସ ଆଜ୍ PGT 10 ଇୟର୍ସ ଆଡମିନିଷ୍ଟ୍ରେଟିଭ୍ ଏକ୍ସପିରିଏନ୍ସ। ସେ କହୁଛି ଆପଣ ଯଦି PGT ହିସାବ ଟିଚର୍ ହିସାବରେ ଆପଣ 10 ବର୍ଷ ଏକ୍ସପିରିଏନ୍ସ ଦରକାର, ନହେଲେ ଆପଣ ଆଡମିନିଷ୍ଟ୍ରେଟିଭ୍ ଏକ୍ସପିରିଏନ୍ସ ଆପଣ 3 ବର୍ଷ ଥିବା ଦରକାର ସେ କହୁଛି। ତାପରେ ଦେଖନ୍ତୁ PGT ଦେଖନ୍ତୁ PGT ଆପଣ କେଉଁଥିରେ ବାହାରିଛି, ଦେଖନ୍ତୁ ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସେଇଭଳି ଦେଖନ୍ତୁ ଆପଣ ସେ ଏଠି କ'ଣ କ୍ୱାଲିଫିକେସନ୍, MSc ୱିଥ୍ BED ଆଉ 3 ଇୟର୍ ଏକ୍ସପିରିଏନ୍ସ ରହିଛି।
ସେପରି ଦେଖନ୍ତୁ ଆମର ଫିଜିକାଲ ଏଜୁକେସନ୍ ଆକାଉଣ୍ଟାନ୍ସି ତ ଏଥିପାଇଁ ଦେଖନ୍ତୁ ଏମ୍ପେଡ୍ ରହିଛି, ଏମ୍କମ୍ ରହିଛି, ତାପରେ ବେଡ୍ ମିନିମମ୍ 3 ଇୟର୍ ଏକ୍ସପିରିଏନ୍ସ ତ ଦେଖନ୍ତୁ। ତାପରେ ରହିଲା ଆପଣଙ୍କର TGT, ଦେଖନ୍ତୁ TGT ଆପଣ କେଉଁଠି ଦେଖନ୍ତୁ ବାହାରିଛି ଆପଣଙ୍କର ଇଂଲିଶ ସାଇନ୍ସ ସୋସିଆଲ ସାଇନ୍ସ ହିନ୍ଦୀ IT ମ୍ୟାଥମେଟିକ୍ସ ସାଂସ୍କ୍ରିଟ ଆପଣଙ୍କର TGT ଆପଣଙ୍କର TGT ଟିଚର୍ ରେକର୍ଡ଼ ରହିଛି। ଏହା ପାଇଁ ଦେଖନ୍ତୁ ଆପଣ ଗ୍ରାଜୁଏସନ୍ ଡିଗ୍ରୀ ଆଣ୍ଡ ମାଷ୍ଟର ଡିଗ୍ରୀ ୱିଥ୍ ବେଡ୍ ତ ସେ କହୁଛି ଆପଣ ଯଦି ଗ୍ରାଜୁଏସନ୍ କରିଥିବେ ଆଉ ଆପଣଙ୍କର ମାଷ୍ଟର ଡିଗ୍ରୀ କରିଥିବେ ତା ସହିତ ଆପଣ ଯଦି 3 ଇୟର୍ ଏକ୍ସପିରିଏନ୍ସ ତାହେଲେ ଏହାକୁ ଆପଣ ଆବେଦନ କରିପାରିବେ। ସେ ବି ଦେଖନ୍ତୁ ଆପଣ ହାଉସ୍ ପ୍ୟାରେଣ୍ଟ ମଧ୍ୟ ଆପଣଙ୍କର ରହିଛି ଏଠି, ଆପଣ ଡିଟେଲ୍ସ ପଢ଼ିବେ ଏହାର ପିଡିଫରେନ୍ସ ମଧ୍ୟ ଡିସ୍କ୍ରିପ୍ସନ୍ ଆପଣ ପାଇପାରିବେ। ସେ ବି ଦେଖନ୍ତୁ ଆପଣ ଏଠି ଗୁଡ଼ାଏ ପୋଷ୍ଟ ରହିଛି, ଆପଣ ସେ କୋଚ୍ ଆଉ PTA ପାଇଁ ମଧ୍ୟ ପୋଷ୍ଟ ରହିଛି। ତ ଦେଖନ୍ତୁ ଏଠି ଆପଣ ସିଲେକ୍ସନ୍ କେମିତି କ'ଣ କ'ଣ ଲେଖା ହେଇଛି ଆପଣଙ୍କର ଏଠି କ୍ୟାଣ୍ଡିଡ଼େଟ୍ କି ଭିଜିଟ୍ ଟୁ ସ୍କୁଲ କ୍ୟାମ୍ପସ୍ ଉଇଥ୍ ପ୍ରାୟର ଆପଏଣ୍ଟମେଣ୍ଟ ଓନ୍ଲି ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡ଼େଟ୍ କ୍ୟାନ୍ ସ୍କାନ୍ ଆଣ୍ଡ ମେଲ୍ ଦ ଫିଲ୍ ଆପ୍ଲିକେସନ୍ ଫର୍ମ ୱିଦିନ୍ ଦ 10 ଡେଜ୍। ଦେଖନ୍ତୁ ଆପଣ 10 ଦିନ ଭିତରେ ଏହାକୁ ଆପଣ ମେଲ୍ କରିପାରିବେ, ଏ ମେଲ୍ ଆପଣଙ୍କର ରିଜ୍ୟୁମ୍ ଆପଣ ପଠାଇ ପାରିବେ। ତା'ପରେ ଦେଖନ୍ତୁ ଆପଣଙ୍କର ଏହାର ଗୋଟେ ଆପ୍ଲିକେସନ୍ ଫର୍ମ ଅଛି, ଆପଣ ଏଇ ଡାଉନଲୋଡ଼୍ କରିକି ଏଇ ଯେଉଁ ଆପଣ ଯେମିତି ଅଫିସିଆଲ୍ ୱେବସାଇଟ୍ ଦେଇଛି ଆପଣ ଏଇଠୁ ତା'ର ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିକି ତାକୁ ଆପଣ ମେଲ୍ କରିବେ। ତା'ପରେ ଦେଖନ୍ତୁ ଆସିଲା ଆପଣଙ୍କର ହାଇଟେକ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଦେଖନ୍ତୁ ଯେହେତୁ ଆପଣ ସ୍କୁଲ୍ଟେ ହାଇଟେକ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଦେଖନ୍ତୁ ଆପଣଙ୍କର ଇଏ ଏଠି କ'ଣ ଭ୍ୟାକେନ୍ସି ଦେଖନ୍ତୁ ରହିଛି। ଏଠି ମଧ୍ୟ ଆପଣଙ୍କର ଇଣ୍ଟରଭ୍ୟୁ ସେସନ୍ ହିଁ ସିଲେକ୍ସନ୍ ହେବ। ଦେଖନ୍ତୁ ଆପଣ ଯଦି ପ୍ରଫେସର ରହିଛି, ଆସିଷ୍ଟାଣ୍ଟ ପ୍ରଫେସର ରହିଛି, ଆସିଷ୍ଟାଣ୍ଟ ପ୍ରଫେସର ରହିଛି, କେଉଁ ଡିପାର୍ଟମେଣ୍ଟ ଦେଖନ୍ତୁ ସିଭିଲ CSE EE ମେକାନିକାଲ MBA କେମିଷ୍ଟ୍ରି ଇଂଲିଶ ମ୍ୟାଥମେଟିକ୍ସ ଫିଜିକ୍ସ ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର ଆଣ୍ଡ ଆସୋସିଏଟ୍ ପ୍ରଫେସର ପାଇଁ ଆପଣଙ୍କର ରିକ୍ୱାର୍ମେଣ୍ଟ ରହିଛି। ସେହିପରି ଦେଖନ୍ତୁ ଆପଣ ଲାବ୍ ଆସିଷ୍ଟାଣ୍ଟ ମଧ୍ୟ ଆପଣ ରହିଛି, ଲାବ୍ ଆସିଷ୍ଟାଣ୍ଟ ଆଉ ଟେକ୍ନିକାଲ ଆସିଷ୍ଟାଣ୍ଟ ଆପଣ ରହିଛି। ତା'ପରେ ଦେଖନ୍ତୁ ସପୋର୍ଟିଂ ଷ୍ଟାଫ୍ ଆପଣ କ'ଣ ରହିଛି, ଦେଖନ୍ତୁ ଆକାଉଣ୍ଟାଣ୍ଟ ପ୍ଲେସମେଣ୍ଟ ଅଫିସର ଲାଇବ୍ରେରିଆନ ଫ୍ରଣ୍ଟ ଅଫିସ ଏକ୍ଜିକ୍ୟୁଟିଭ ତା'ପରେ ଅଫିସ ଆସିଷ୍ଟାଣ୍ଟ ଟେଲିକଲର ଷ୍ଟୁଡେଣ୍ଟ କାଉନସିଲର ଡାଟା ଏଣ୍ଟ୍ରି ଅପରେଟର ହଷ୍ଟେଲ କେୟାରଟେକର ସୁପରଭାଇଜର ସିକ୍ୟୁରିଟି ଗାର୍ଡ ମେଣ୍ଟେନାନ୍ସ ଷ୍ଟାଫ୍ ଡ୍ରାଇଭର ପ୍ଲମ୍ବର ଦେଖନ୍ତୁ ଫ୍ରେଣ୍ଡ ସେହିପରି ଆପଣ ଗୁଡ଼ାଏ ପୋଷ୍ଟ ଆପଣଙ୍କର ରହିଛି। ଏଇ ଫ୍ରେଣ୍ଡ ଦେଖନ୍ତୁ ଆପଣଙ୍କର ଏଠି କ'ଣ ଲେଖା ହେଇଛି, ଆପଣ ସିଲେକ୍ସନ୍ ଦେଖନ୍ତୁ କେମିତି ହେବ। ଏଠି ମଧ୍ୟ ଆପଣଙ୍କର ସିଭି ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ, 10 ଦିନ ଭିତରେ ଆପଣ ସିଭି ସେଣ୍ଡ କରିବାକୁ ପଡ଼ିବ। ଏଇ ଆପଣ ରହିଲା ଆଡ଼ ଦେଖନ୍ତୁ ଆପଣ ରହିଛି ମେଲ୍ ଆଇଡ଼ି ଦେଖନ୍ତୁ ପ୍ରିନ୍ସିପାଲ @HIT.SC.IN ଆପଣଙ୍କ ଆପଣ ରିଜ୍ୟୁମ୍ ପଠାଇ ପାରିବେ। ତା'ପରେ ଦେଖନ୍ତୁ ଫ୍ରେଣ୍ଡସ୍ ଆସିଲା ଲାଷ୍ଟରେ ଆପଣଙ୍କର ଫକୀରମୋହନ ୟୁନିଭର୍ସିଟି ବ୍ୟାସବିହାର ବାଲେଶ୍ୱର, ଦେଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର FM ୟୁନିଭର୍ସିଟି ତରଫରୁ ଆପଣ ରିକ୍ୱାର୍ମେଣ୍ଟ ରହିଛି। ତାହେଲେ ଦେଖନ୍ତୁ ରିକ୍ୱାର୍ମେଣ୍ଟ କ'ଣ ରହିଛି, ଦେଖନ୍ତୁ ଆପଣ ରହିଛି ଦେଖନ୍ତୁ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଆପଣ ରିକ୍ୱାର୍ମେଣ୍ଟ ରହିଛି, ପୋଷ୍ଟ ଅଫ୍ ଦ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ। ଦେଖନ୍ତୁ ଜିଓଲୋଜି ଡିପାର୍ଟମେଣ୍ଟରେ ଆପଣଙ୍କର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଆପଣଙ୍କ ରିକ୍ୱାର୍ମେଣ୍ଟ ରହିଛି। ତା'ପରେ ଏହାର ଆପଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଆପଣ ଏଇ ଅଫିସିଆଲ ୱେବସାଇଟ୍ରେ ଆପଣ ଏଇ ଭିଜିଟ୍ କରି ଡିଟେଲ୍ସ ଏହାର ଜାଣିପାରିବେ। ତ ଫ୍ରେଣ୍ଡସ୍ ଏଇ ଥିଲା ଆଜିର ଆପଣଙ୍କର ଓଡ଼ିଶାର ବିଭିନ୍ନ ଗଭର୍ଣ୍ଣମେଣ୍ଟ କଲେଜ ପ୍ରାଇଭେଟ କଲେଜ ଏବଂ ପ୍ରାଇଭେଟ ସ୍କୁଲ ତରଫରୁ ଆସିଥିଲେ ଆପଣ ଲେକ୍ଚର ରିକ୍ରୁଟମେଣ୍ଟ ବିଷୟରେ। ତ ଫ୍ରେଣ୍ଡସ୍ ଏମିତି ଆପଣ ଜବ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ିଥାନ୍ତୁ। ତ ଫ୍ରେଣ୍ଡସ୍ ଏହାର PDF ଡେସ୍କ୍ରିପ୍ସନ୍ ବକ୍ସ ଆପଣ ପାଇପାରିବେ, ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହେବେ, ଏହାର PDF ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଶେୟାର ଆଣ୍ଡ ସବସ୍କ୍ରାଇବ୍ ଭୁଲିବେନି। ଥ୍ୟାଙ୍କ ୟୁ।